ଓଡ଼ିଆ ସାହିତ୍ୟ ଡିସ୍କସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିଠୁ ଆମେ UGC ନେଟ୍ର ସିଲାବସ୍ ଅନୁଯାୟୀ MCQ ଆଲୋଚନା କରିବା। ଆଜି ଆମେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟର ଗଳ୍ପ, ଯେଉଁ କ୍ଷୁଦ୍ର ଗଳ୍ପ ଅଛି, ସେଥିମଧ୍ୟରୁ ଚନ୍ଦ୍ରଶେଖର ନନ୍ଦଙ୍କ ଉପରେ ଆଲୋଚନା କରିବା। ଚନ୍ଦ୍ରଶେଖର ନନ୍ଦଙ୍କର ଜନ୍ମ ହୁଏ 1868, ମୃତ୍ୟୁ 1932। ଚାଲନ୍ତୁ ତାଙ୍କର MCQ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ କହିଛି ନା, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ପୁସ୍ତକର ନାମ କ'ଣ? ଅପସନ୍ ଦେଇଛି, ଗଳ୍ପସ୍ୱଳ୍ପ, ଚିତ୍ର, କଥା କଦମ୍ବ, ଧୂପ ଛାୟା। କ'ଣ କହିଛି ନା, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ପୁସ୍ତକର ନାମ କ'ଣ? ମୁଁ ଉତ୍ତରଟି କହିବା ପୂର୍ବରୁ ଆପଣମାନେ ସଠିକ୍ ଉତ୍ତରଟି କ'ଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଚିତ୍ର, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ବା ଗଳ୍ପ ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଗଳ୍ପ ସଂକଳନଟି କେବେ ପ୍ରକାଶିତ? ଅପସନ୍ ଦେଇଛି, 1903, 1908, 1906, 1905। ଚିତ୍ର ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନ, କେବେ ପ୍ରକାଶିତ ହୋଇଥିଲା? ତ ଦେଖିବା, ଏହାର ସଠିକ୍ ଉତ୍ତର ହୋଇଯିବ 1906। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, ଚିତ୍ର ଗଳ୍ପ ସଂକଳନରେ କେତୋଟି ଗଳ୍ପ ସ୍ଥାନିତ? ଅପସନ୍ ଦେଇଛି, 6ଟି, 7ଟି, 8ଟି, 5ଟି। ପ୍ରଶ୍ନ କ'ଣ କହିଛି, ଚିତ୍ର ଗଳ୍ପ ସଂକଳନରେ କେତୋଟି ଗଳ୍ପ ସ୍ଥାନିତ? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ କ, 6ଟି ଗଳ୍ପ ଏଥିରେ ସ୍ଥାନିତ। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦଙ୍କର ଜନ୍ମ କେଉଁଠାରେ? ଅପସନ୍ ଦେଇଛି, ସିଦ୍ଧେଶ୍ୱରପୁର, ସତ୍ୟଭାମାପୁର, ମାହାଙ୍ଗା, କନ୍ଦରପୁର। ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦଙ୍କର ଜନ୍ମ କେଉଁଠାରେ? ସଠିକ ଉତ୍ତର ରେଡ଼ି ହୋଇଯିବାର ସିଦ୍ଧେଶ୍ୱରପୁର। ଅପସନ୍ କ ହେଇଯିବାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, ଚନ୍ଦ୍ରଶେଖର ନନ୍ଦଙ୍କ ପ୍ରଥମ ଗଳ୍ପର ନାମ କ'ଣ? କୋଶ୍ଚିନ୍ ଠିକ୍ ପଢ଼ନ୍ତୁ, ଚନ୍ଦ୍ରଶେଖର ନନ୍ଦଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଅପସନ୍ ଦେଇଛି, ଜଗୁ ଚୌକିଦାର, ଗଦା ଡକାୟତ, ଛୋଟ ରାମ ଦାସ ନା ସୌଦାମୀ। ଚନ୍ଦ୍ରଶେଖର ନନ୍ଦଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ସଠିକ ଉତ୍ତର କ'ଣ ଏମିତି ହେବ? ଏହାର ସଠିକ ଉତ୍ତର ହେଉଛି ସୌଦାମିନୀ। ପରବର୍ତ୍ତୀ ପ୍ରଶ୍ନ, ସୌଦାମିନୀ ଗଳ୍ପଟି କେତେ ମସିହାରେ ଆତ୍ମପ୍ରକାଶ ଲାଭ କରିଥିଲେ? ଅପସନ୍ ଦେଇଛି, 1907, 1905, 1901, 1906। ପ୍ରଶ୍ନ କ'ଣ କହିଛି ନା, ଏ ଯେ ସୌଦାମିନୀ ଗଳ୍ପଟି କେତେ ମସିହାରେ ଆତ୍ମପ୍ରକାଶ ଲାଭ କରିଥିଲେ? ସଠିକ ଉତ୍ତର ହେଇଯିବ 1901। ପରବର୍ତ୍ତୀ ପ୍ରଶ୍ନ, ପ୍ରଭାତ ପ୍ରବନ୍ଧ ପୁସ୍ତକର ରଚୟିତା କିଏ? ପ୍ରଭାତ ପ୍ରବନ୍ଧ ଏହି ପୁସ୍ତକର ରଚୟିତା କିଏ? ଅପସନ୍ ଦେଇଛି, ଦୟାନିଧି ମିଶ୍ର, ଚିନ୍ତାମଣି ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରା, ଚନ୍ଦ୍ରଶେଖର ନନ୍ଦ। ମନେ ରଖିଥାନ୍ତୁ, ପ୍ରଭାତ ଏହି ପ୍ରବନ୍ଧ ସଂକଳନଟି ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କର।
ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ପ୍ରଭାତ ପ୍ରବନ୍ଧ ପୁସ୍ତକର ପ୍ରକାଶ କାଳ କେବେ? 1905, 1907, 1909 ନା 1911? ପ୍ରଭାତ ହେଉଛି ଗୋଟିଏ ପ୍ରବନ୍ଧ ସଂକଳନ, ଏହାର ପ୍ରକାଶିତ ସମୟ ହେଉଛି 1905 ବର୍ଷ। କେଉଁଠି ଚନ୍ଦ୍ରଶେଖର ନନ୍ଦଙ୍କ ପ୍ରବନ୍ଧ ସଂକଳନ? ଅପସନ୍ ଦେଇଛି, ବିଗତର ଆଲୋଚନା, ପ୍ରବନ୍ଧ ପ୍ରବାହ, ସାହିତ୍ୟ ନା ପ୍ରବନ୍ଧମାଳା? ଚନ୍ଦ୍ରଶେଖର ନନ୍ଦଙ୍କ ପ୍ରବନ୍ଧ ସଂକଳନ କେଉଁଠି? ଏହାର ସଠିକ ଉତ୍ତର ହେଉଛି ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ପ୍ରବନ୍ଧ ପୁସ୍ତକର ପ୍ରକାଶନ ସମୟ କେବେ? ଅପସନ୍ ଦେଇଛି, 1904, 1907, 1969 ନା 1908? ସଠିକ ଉତ୍ତର ହେଉଛି 1907 ମସିହା। ଖସ୍ତମ୍ଭ ସହିତ ଖସ୍ତମ୍ଭର ମିଳନ ଗୋଟିଏ ଚିତ୍ର ତାଙ୍କର ଚନ୍ଦ୍ରଶେଖର ନନ୍ଦ, ଏଇସବୁ ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କ ଗଳ୍ପ। ଗୋଟିଏ ଚିତ୍ର ହେଉଛି ଆତ୍ମପ୍ରକାଶ କରିଥିଲା 1904, ଜଗି ଚୌକିଦାର 1905 ମସିହାରେ, ଗଦା ଡକାୟତ 1906 ମସିହାରେ, ପ୍ରତିଶୋଧ 1907 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମା ମୁଁ ଜମା ଏଥିରେ ହାତ ଦେଇନାହିଁ, ଏ ହେଉଛି ତାଙ୍କର ବି ଗୋଟେ ଗଳ୍ପ। ଛୋଟରାମ ଦାସ, ଭିଲ ବାଳକ ଆଦି ଗଳ୍ପର ସ୍ରଷ୍ଟା କି? ଏଇ ଯେଉଁ ତିନୋଟି ଗଳ୍ପର ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ନନ୍ଦ। ଗଳ୍ପ ମା ମୁଁ ଜମା ଏଥିରେ ହାତ ଦେଇନାହିଁ, ଛୋଟରାମ ଦାସ ଆଉ ଭିଲ ବାଳକ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଯୁଗୀୟ କାହାଣୀ ଅବଲମ୍ବନରେ ଚନ୍ଦ୍ରଶେଖର ନନ୍ଦଙ୍କ କେଉଁ ଗଳ୍ପଟି ରଚିତ? ଅପସନ୍ ଦେଇଛି, ସତୀବଟ, କଲ୍ୟାଣୀ, ବାସି କିରିଫିଟା ନା ଆହତ ପକ୍ଷୀ? ପ୍ରଶ୍ନ କ'ଣ କହିଛି ନା, ବୌଦ୍ଧ ଯୁଗୀୟ କାହାଣୀ ଅବଲମ୍ବନରେ ଚନ୍ଦ୍ରଶେଖର ନନ୍ଦଙ୍କ କେଉଁ ଗଳ୍ପଟି ରଚିତ? ଏହାର ସଠିକ ଉତ୍ତର ଏଠି ହେଇଯିବ ଆହତ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ଗୌତମଙ୍କ ଜୀବନ ପ୍ରତି ଦୟା ଓ ପ୍ରେମ ଭାବ ବର୍ଣ୍ଣିତ? ଅପସନ୍ ଦେଇଛି, ନଚିକେତା, ସତ୍ୟକାମ ଯାବାଳ, ଆହତ ପକ୍ଷୀ, କଲ୍ୟାଣୀ। କେଉଁ ଗଳ୍ପରେ ଗୌତମଙ୍କ ଜୀବ ପ୍ରତି ଦୟା ଓ ପ୍ରେମ ଭାବ ବର୍ଣ୍ଣିତ? ସଠିକ ଉତ୍ତର ହେଉଛି ଆହତ ପକ୍ଷୀ। ନଚିକେତା ଓ ସତ୍ୟକାମ ଯାବାଳ ଗଳ୍ପ କେଉଁ କଥାବସ୍ତୁ ଅବଲମ୍ବନରେ ରଚିତ? ଅପସନ୍ ଦେଇଛି, କିମ୍ବଦନ୍ତୀମୂଳକ, ଉପନିଷଦମୂଳକ, ଐତିହାସିକ ନା ସାମାଜିକ? ନା, ଯେଉଁ ନଚିକେତା ଓ ସତ୍ୟକାମ ଯାବାଳ ଏଇ ଗଳ୍ପ ଦୁଇଟି କେଉଁ କଥାବସ୍ତୁ ଅବଲମ୍ବନରେ ରଚିତ? ଏହାର ସଠିକ ଉତ୍ତରଟି ହେଇଯିବ ଉପନିଷଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଶୋଧ, ସହମରଣ, ଭିଲ ବାଲକ ଏବଂ ଶୋଭା ସିଂ ଓ କୃଷ୍ଣ କୁମାରୀ ଆଦି ଚନ୍ଦ୍ରଶେଖର ନନ୍ଦଙ୍କ କି ପ୍ରକାର ଗଳ୍ପ? ଅପସନ୍ ଦେଇଛି, ଐତିହାସିକ, ସାମାଜିକ, କିମ୍ବଦନ୍ତୀମୂଳକ ନା ବୌଦ୍ଧ ଯୁଗୀ? ଏଇ ଯେ ଦେଇଛି, ପ୍ରତିଶୋଧ, ସହମରଣ, ଧୀର ବାଳକ ଓ ଶୋଭା ସିଂ ଓ କୃଷ୍ଣ କୁମାରୀ, ଏଇସବୁ ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କର ଗୋଟିଏ ଗୋଟିଏ ଗଳ୍ପ। ନା ଏଇ ଯେଉଁ ଚାରୋଟି ପାଞ୍ଚଟି ଗଳ୍ପ
ଏବେ ଗଳ୍ପଟି କେଉଁ ପ୍ରକାର ଗଳ୍ପ? ତ ଦେଖିବା ସଠିକ ଉତ୍ତର ରେଡ଼ି ହେଇଯିବ ଐତିହାସିକ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ସତୀବଟ ବିଲକ୍ଷଣ ବିଲ ଲକ୍ଷେଶ୍ୱର ତେନ୍ତୁଳିଆ ପୀର ଆଦି କିମ୍ବଦନ୍ତୀ ମୂଳକ ଗଳ୍ପ କାହା ଦ୍ୱାରା ରଚିତ? ଏସବୁ ହେଉଛି କ'ଣ ନା ସତ୍ୟବଟ ବିଲକ୍ଷଣ ତେନ୍ତୁଳିଆ ପୀର ଏସବୁ ହେଉଛି ଚନ୍ଦ୍ରଶେଖର ନନ୍ଦଙ୍କର ଗୋଟିଏ କିମ୍ବଦନ୍ତୀ ମୂଳକ ଗଳ୍ପ, ମନେ ରଖିଥାନ୍ତୁ ଏସବୁ ପ୍ରଶ୍ନ। କେଉଁ ଗଳ୍ପରେ ରାଜା ପ୍ରତାପ ଶେଖରଙ୍କ ଅତ୍ୟାଚାର ବର୍ଣ୍ଣିତ? ଅପସନ୍ ଦେଇଛି, ପ୍ରତିଶୋଧ, ସତୀବଟ, ସହମରଣ, ଦିଲ ବାଳକ। ପ୍ରଶ୍ନ କ'ଣ କହିଛି ନା କେଉଁ ଗଳ୍ପରେ ରାଜା ପ୍ରତାପ ଶେଖରଙ୍କର ଅତ୍ୟାଚାର ବର୍ଣ୍ଣିତ? ସଠିକ ଉତ୍ତର ହେଇଯାଉଛି ଏହାର ପ୍ରତିଶୋଧ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, କେଉଁ ଗଳ୍ପଟିରେ ବର୍ଗୀ ଅତ୍ୟାଚାର ଲୁଣ୍ଠନ ସମ୍ପର୍କିତ ଇତିହାସ ବୃତ୍ତାନ୍ତ ଅନ୍ତର୍ଧ୍ୱନି? ଅପସନ୍ ଦେଇଛି, ସତୀବଟ, ସହମରଣ, କଲ୍ୟାଣୀ ନା ବିଲ ଲକ୍ଷେଶ୍ୱର। କେଉଁ ଗଳ୍ପଟିରେ ବର୍ଗୀ ଅତ୍ୟାଚାର ଓ ଲୁଣ୍ଠନ ସମ୍ପର୍କରେ କାଳ୍ପିକ ବନ୍ଦନା କରିଛନ୍ତି? ତାର ସଠିକ ଉତ୍ତରଟି ହେଇଯିବ ସହମରଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଣରେ ମଦ୍ୟପାନ ସାମାଜିକ ଜୀବନର ସକଳ ଆନନ୍ଦକୁ କିପରି ଧ୍ୱଂସ କରି ଦେଉଥିଲା ତାର ଏକ ମର୍ମସ୍ପର୍ଶୀ ଚିତ୍ର ବର୍ଣ୍ଣିତ ହୋଇଛି? ନା କେଉଁ ଗଳ୍ପରେ ମଦ୍ୟପାନ ସାମାଜିକ ଜୀବନର ସକଳ ଆନନ୍ଦକୁ କିପରି ଧ୍ୱଂସ କରିଦେଇଥିଲା ତାର ଏକ ମର୍ମସ୍ପର୍ଶୀ ଚିତ୍ର ବର୍ଣ୍ଣିତ ହୋଇଛି? ଅପସନ୍ ଦେଇଛି, ଜଗୁ ଚୌକିଦାର, ସତୀବଟ, ସୌଦାମିନୀ ନା ଭୀଲ ବାଳକ। ସଠିକ ଉତ୍ତର ଏଠି ହେଇଯାଉଛି ଏହାର ସୌଦାମିନୀ। ପରବର୍ତ୍ତୀ ପ୍ରଶ୍ନ, ସୌଦାମିନୀ ଗଳ୍ପର ନାୟକ କି? ଅପସନ୍ ଦେଇଛି, କପିଳନାଥ, ନଚିକେତା, ସତ୍ୟକାମ ନା ଜଳଧର। ସୌଦାମିନୀ ଏ ହେଉଛି ଚନ୍ଦ୍ରଶେଖର ନାଥଙ୍କ ପ୍ରଥମ ଗଳ୍ପ, ଏହାର ନାୟକ ହେଉଛି ଜଳଧର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ଗ୍ରାମ୍ୟ ପରିବେଶର ଜୀବନ୍ତ ଚିତ୍ର ବର୍ଣ୍ଣିତ ହୋଇଛି? ଅପସନ୍ ଦେଇଛି, ଜଗୁ ଚୌକିଦାର, ମା ମୁଁ ଜମା ଏଥିରେ ହାତ ଦେଇନାହିଁ, ବାସି କିରିଫିଟା, ଶୋଭା ସିଂ ଓ କୃଷ୍ଣ କୁମାର। କେଉଁ ଗଳ୍ପରେ ଗ୍ରାମ୍ୟ ପରିବେଶ ଜୀବନ୍ତ ଚିତ୍ର ବର୍ଣ୍ଣିତ? ସଠିକ ଉତ୍ତର ହେଇଯାଉଛି ଜଗୁ ଚୌକିଦାର। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, ନଅଙ୍କ ଦୁର୍ଭିକ୍ଷର ଭିତ୍ତିଭୂମି ଉପରେ ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ କେଉଁ କରୁଣ ରସାତ୍ମକ ଗଳ୍ପଟିଏ ରଚନା କରିଛନ୍ତି? ଅପସନ୍ ଦେଇଛି, ଦୁଇ ଭାଇ, ରଜ ପୋଡ଼ପିଠା, କଲ୍ୟାଣୀ, ସତ୍ୟବ୍ରତ। ପ୍ରଶ୍ନ କ'ଣ କହିଛି ନା ନଅଙ୍କ ଦୁର୍ଭିକ୍ଷ ଭିତ୍ତିଭୂମିରେ ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ କେଉଁ କରୁଣ ରସାତ୍ମକ ଗଳ୍ପଟିଏ ରଚନା କରିଛନ୍ତି? ତ ଦେଖିବା ଏହାର ସଠିକ ଉତ୍ତରଟି ହେଉଛି କଲ୍ୟାଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପ ଓଡ଼ିଆ ସାହିତ୍ୟରେ ଶୋଷିତ ମଣିଷର ଶୋଷକ ସମ୍ପ୍ରଦାୟ ବିରୋଧରେ ପ୍ରଥମ ରକ୍ତାକ୍ତ ପ୍ରତିବାଦ? ଅପସନ୍ ଦେଇଛି, ମହାରାଣୀ ନୀଳାମ୍ବ୍ରୀ, ଗଦା ଡକାୟତ, ଗୋଟିଏ ଚିତ୍ର, ପ୍ରତିଶୋଧ। ନା କେଉଁ ଗଳ୍ପ ଓଡ଼ିଆ ସାହିତ୍ୟରେ ଶୋଷିତ ମଣିଷର ଶୋଷକ ସମ୍ପ୍ରଦାୟ ବିରୋଧରେ ପ୍ରଥମ ରକ୍ତାକ୍ତ ପ୍ରତିବାଦ?
ଆର ସଠିକ ଉତ୍ତର ହେଉଛି ଗଦା ଡକାୟତ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, ଚନ୍ଦ୍ରଶେଖର ନନ୍ଦଙ୍କ କେଉଁ ଗଳ୍ପଟି ୟୁରୋପୀୟ ମହାସମରକାଳୀନ ପୃଷ୍ଠଭୂମି ଉପରେ ଆଧାରିତ? ଅପସନ୍ ଦେଇଛି, ମହାରାଣୀ ବିଳାମ୍ବରୀ, ଛୋଟ ରାମ ଦାସ, ବାରବର ସହ ମରଣ। ଚନ୍ଦ୍ରଶେଖର ନନ୍ଦଙ୍କ କେଉଁ ଗଳ୍ପଟି ୟୁରୋପୀୟ ମହାସମରକାଳୀନ ମାନେ ୟୁରୋପୀୟ ଯେଉଁ ଯୁଦ୍ଧ ପୃଷ୍ଠଭୂମି ଉପରେ ଆଧାରିତ ଗଳ୍ପ? ଆର ସଠିକ ଉତ୍ତରଟି ହେଉଛି ମହାରାଣୀ ନୀଳାମ୍ବରୀ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, କେଉଁ ଗଳ୍ପରେ ଘୂର୍ଣ୍ଣିଝଡ଼ ଓ ବର୍ଷା ମଧ୍ୟରେ ଜୈନିକା କ୍ଷୁଦ୍ରାତୁରା ଅନ୍ଧୁଣୀ ପ୍ରତି କରୁଣା ନିର୍ଯାତନାର କାହାଣୀ ଓ ଦରିଦ୍ରର ଅସହାୟତା ସମ୍ପର୍କରେ ବର୍ଣ୍ଣିତ ହୋଇଛି? ଅପସନ୍ ଦେଇଛି, ପାରାବତ, ଗୋଟିଏ ଚିତ୍ର, ଛୋଟରାମ ଦାସ ଓ ଭୀଲ ବାଳକ। ସଠିକ ଉତ୍ତର ହେଇଯାଉଛି ଏହାର ଗୋଟିଏ ଚିତ୍ର। ଶେଷ ପ୍ରଶ୍ନ ଆଜିର, କେଉଁ ଗଳ୍ପଟି କେଉଁ ମସିହାରେ ପ୍ରକାଶିତ? କଲ୍ୟାଣୀ ଗଳ୍ପଟି 1914 ମସିହାରେ ପ୍ରକାଶିତ, ନଚିକେତା 1915 ମସିହାରେ ପ୍ରକାଶିତ, ଆହତ ପକ୍ଷୀ 1916 ମସିହାରେ ପ୍ରକାଶିତ, ବାସି ଖିରିବିଟା 1913 ମସିହାରେ ପ୍ରକାଶିତ? ଆଜି ଆମେ ଆଲୋଚନା କଲେ ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦଙ୍କ ଗଳ୍ପ। ଏହିପରି ଭାବରେ UGC ନେଟ୍ର ସିଲାବସ୍ ଅନୁଯାୟୀ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଓ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ। ଏହାର PDFଟି ଟେଲିଗ୍ରାମ ଗ୍ରୁପ୍ରେ ଦିଆଯାଇଥିବ, ସେଠି ଡାଉନଲୋଡ଼ କରିନେବେ। ଧନ୍ୟବାଦ।